एवरीवन मु श्री प्रसाद तो आपण मानको पई एक नुआ अपॉर्चुनिटी एबे आसी जाईची जाकी सिद्धार्थ टीवी तरफरु टिके जस्ट टिके एक्टिंग एवं नाचो ओडिशा नाचो एक ये तो जो कि नाचो ओडिशा नाचो एक जो कि सीजन 3 एवं जो कि टिके जस्ट टिके सीजन 4 ଯାହାକି ବ୍ରହ୍ମପୁରରେ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ହେବାକୁ ଯାଉଛି ହୋଟେଲ ଭୁବନେଶ୍ୱରୀ ଅନ୍ନପୂର୍ଣ୍ଣା ମାର୍କେଟରେ। ତ ଆପଣମାନେ ଯଦି ଇଚ୍ଛୁକ ଆପଣମାନେ ଯଦି ଆପଣଙ୍କ ଡ୍ରିମ୍ ଫଲୋ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଯାଇକି ଅଡ଼ିସନ୍ ଦିଅନ୍ତୁ ଏବଂ ଆପଣଙ୍କ ଡ୍ରିମ୍ ସକ୍ସେସ୍ କରନ୍ତୁ। ମାନେ କୌଣସି ଭାବରେ ପଛଘୁଞ୍ଚା ହୁଅନ୍ତୁ ନାହିଁ। ତ ଘରେ ଯିଏ ଯାହା କହୁଛି ନା କେଉଁ ଆପଣ ଡ୍ରିମ୍ ସକ୍ସେସ୍ କରିବା ପାଇଁ କେତେ ମଧ୍ୟ ଅପ୍ରାଣ ଚେଷ୍ଟା କରନ୍ତୁ। ତ ଅଧିକ କିଛି ଜାଣିବାକୁ ହେଲେ ଯୋଉ ସ୍କ୍ରିନ୍ ନମ୍ବର ଆସୁଛି ସେ ଆପଣ ସିଧା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ। ନଚେତ ମୋ ନମ୍ବର ମଧ୍ୟ ଆପଣଙ୍କୁ ଶୋ କରାଯାଉଥିବା ଏଠି, ନଚେତ ମୋର ଡିସ୍କ୍ରିପ୍ସନରେ ମୋ ନମ୍ବର ଅଛି, ଆପଣମାନେ କାଢ଼ିକି ମୋତେ କଲ୍ କରନ୍ତୁ। ଆପଣମାନଙ୍କୁ ଯାହା କିଛି ସାହାଯ୍ୟ କରିବାକୁ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି। ତାପରେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ମୁଁ ଡ୍ୟାନ୍ସର ଏବଂ ଆକ୍ଟିଂର ଇନଫର୍ମେସନ୍ ଦେବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓ ଯଦି ଭଲ ଲାଗିବ ତ ପ୍ଲିଜ୍ ଫ୍ରେଣ୍ଡ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ଟେ ଭଲ ଲାଗେ ତ ଗୋଟେ କମେଣ୍ଟ କରିକି ଜୟ ହିନ୍ଦ ଲେଖନ୍ତୁ। ତ ମୁଁ କ'ଣ ହେବାକୁ ଯାଉଛି ଦେଖନ୍ତୁ। ଆପଣ ଯଦି ଆକ୍ଟିଂ କରୁଛନ୍ତି ତ 1 ମିନିଟ୍ ଏବଂ 1.5 ମିନିଟ୍ ଭିତରେ ଆକ୍ଟିଂର ଯାଇକି ତାର ଷ୍ଟୋରି ଏବଂ ତାର କ୍ରିଏଟିଭ ରଖନ୍ତୁ ଏବଂ ଯାହା କିଛି ମୋର ଟିକେ ଡ୍ୟାନ୍ସ ଆକ୍ଟିଂରେ ଫାଷ୍ଟ ତମେ ଆକ୍ଟିଂ କଲେ ହେବ କି ଡ୍ୟାନ୍ସିଂ କଲେ ହେବ, ଆପଣମାନେ ସିଲେକ୍ଟ କରନ୍ତୁ। ଓଡ଼ିଆ ସଙ୍ଗ୍ କେମିତି ପ୍ରୋଭାଇଡ଼ କରନ୍ତୁ, ମାନେ ଯେମିତିକି ରିଆଲିଟି ଶୋ ମଧ୍ୟରେ ମାନେ ଆମ ଓଡ଼ିଶାରେ ହେଉଛି ନା, ମାନେ ଏଥିପାଇଁ ଓଡ଼ିଆ ସଙ୍ଗ୍କୁ ବେଶୀ ଚଏସ୍ କରନ୍ତୁ। ଏବଂ ଡ୍ୟାନ୍ସ ରିଆଲିଟି ଶୋ ମଧ୍ୟ ଆସୁଛି ନାଚ ଓଡ଼ିଶା ନାଚ, ମାନେ 2ଟି ଜାଗା ହେଉଛି। ଆପଣ ଯେଉଁଟାରେ ଇଣ୍ଟରେଷ୍ଟ ଅଛନ୍ତି ସେଟା ଯାଇକି ଅଡ଼ିସନ୍ ଦିଅନ୍ତୁ। ତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଯେଉଁ ଅଡ଼ିସନ୍ଟା ବାହାରିଛି ତ ଇଏ ମଧ୍ୟ 8 ବର୍ଷରୁ 25 ବର୍ଷ ମଧ୍ୟରେ 5 ବର୍ଷରୁ 25 ବର୍ଷ ମଧ୍ୟରେ ଆପଣମାନେ ଯାଇକି ଅଡ଼ିସନ୍ ଦେଇପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ବ୍ରହ୍ମପୁର ଯାଆନ୍ତୁ, 17 ତାରିଖରେ ଅଡ଼ିସନ୍ ଦିଅନ୍ତୁ, ଆପଣମାନଙ୍କର ଡ୍ରିମ୍ ସକ୍ସେସ୍ କରନ୍ତୁ। ଜୟ ହିନ୍ଦ ଦୋସ୍ତୋ, ବନ୍ଦେ ମାତରମ୍।